ପଶ୍ଚିମବଙ୍ଗରେ ଚାଲିଛି ଦିଦିଙ୍କ ଦାଦାଗିରି। ଦିଦି ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଭଙ୍ଗା ଯାଇଛି ବିଜେପିର ଭ୍ୟାନ। ଚୋରି ହୋଇଛି ଏଲଇଡି ସ୍କ୍ରିନ, ଭଙ୍ଗାରୁଜା ହୋଇଛି ପାର୍ଟି ଅଫିସ। ନିର୍ବାଚନ ତାରିଖ ଘୋଷଣା ପରେ ରକ୍ତମୁଖା ହୋଇପଡ଼ିଛନ୍ତି ହତାଶ ଟିଏମସି କର୍ମୀ। ନିର୍ବାଚନ ତାରିଖ ନେଇ ବିଜେପି ଉପରେ ଅସନ୍ତୋଷ ଝାଡ଼ିଥିଲେ ମମତା। ଆଗାମୀ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ନିର୍ଦ୍ଧାରିତ ହେବାକୁ ଯାଉଛି ଦିଦି ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ। ତୃଣମୂଳ କଂଗ୍ରେସର ଅରାଜକତାରେ ଅତିଷ୍ଠ ହୋଇ ନେତାଙ୍କ ଠାରୁ ସାଧାରଣ ଭୋଟର ଯାଏ ଏବେ ଦଳ ବଦଳାଇ ବିଜେପି ଆଡ଼କୁ ଢଳିବା ଦେଖି ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ମମତା ଓ ତାଙ୍କ ସମର୍ଥକ। ଏହାର ଅନେକ ପ୍ରମାଣ ବହୁ ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ପୁଣି ସେହି ପ୍ରକାର ନିନ୍ଦନୀୟ ଘଟଣାର ପୁନରାବୃତ୍ତି ଘଟିଛି 26 ତାରିଖ ଦିନ ମଧ୍ୟରାତ୍ରରେ। 26 ତାରିଖ ମଧ୍ୟରାତ୍ରରେ ଉତ୍ତର 24 ପ୍ରଗଣା ଜିଲ୍ଲାର ବାରାନଗର ଅଞ୍ଚଳରେ ଥିବା ବିଜେପି କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି ଟିଏମସିର ଗୁଣ୍ଡା। କେବଳ ସେତିକି ନୁହେଁ, ଟିଏମସିର ଆଉ କିଛି ଦୁର୍ବୃତ୍ତ କୋଲକାତାର କାଡ଼ାପଡ଼ା ଅଞ୍ଚଳରେ ଥିବା ବିଜେପି କାର୍ଯ୍ୟାଳୟରେ ପଶି ଲୋକ ସୋନାର ବାଙ୍ଗଲା ତଥ୍ୟକୁ ଭଙ୍ଗାରୁଜା କରି ନଷ୍ଟ କରିବା ସହିତ ସେଠାରୁ କେତୋଟି ଏଲଇଡି ସ୍କ୍ରିନ୍କୁ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ଏସବୁ କାଣ୍ଡ ଘଟାଇ ଫେରାର ହୋଇଯାଇଥିବା ବେଳେ ଜଣକୁ ଧରି ପୁଲିସର ଜିମା ଦେଇଛନ୍ତି ବିଜେପିର କର୍ମୀ। ଏ ବାବଦରେ ସ୍ଥାନୀୟ ପୁଲିସ ଷ୍ଟେସନରେ ଏତଲା ମଧ୍ୟ ଦିଆଯାଇଛି। ତ ବାସ କୋଇ ରାଜନୀତି ନହିଁ ରହତା ହୈ, ପେଡ କେ ନିଚେ ସେ ସାରେ କେ ଅରେ ଜମିନ ଫିସର ଜାତେ ହୈ ତବ ଲୋଗ ୱହି କରତେ ହୈ। ତୃଣମୂଳ କା ପାସ କୋଇ ରାଜନୀତି ନହିଁ ହୈ, ରାଜନୀତି କା ଭାଷା ନହିଁ ହୈ। ଅଭି ଜୋ ଦୂତ ବନାୟା ନା, ପଢ଼ାଏ ପଢ଼ାଏ ସରକାର କା ବାଦ ପଢ଼ାଏ ପଢ଼ାଏ ଦୂତ ହୁଆ ନା, ତୋ ଦୂତ ଲୋକ ଦିନ କେ ଉଜାଲେ ମେ ତୋ ଲୋକ କୋ ଫେସ ନହିଁ କର ପାତେ। ରାତ କେ ଅନ୍ଧେରେ ମେ ଆକର କେ ଏ ଗରିବ ଡ୍ରାଇଭର କୋ ମାରେ, ସାରେ କେ ସାରେ ଲ୍ୟାପଟପ ଲେକେ ଚଲେ ଗଏ, ସେଲଫୋନ ଜୋ ଥା ଓ ଲେ ଲିଆ, ୱିଣ୍ଡସ୍କ୍ରିନ୍ ତୋଡ ଦିଆ, ଏଲଇଡି ସ୍କ୍ରିନ ଜୋ ଥା ଉସକୋ ତୋଡ ଦିଆ। ତୋ ଏ ତୃଣମୂଳ କା ରବୈୟା ରହା। ଫେବୃଆରୀ 26 ତାରିଖ ଦିନ ଭାରତର ନିର୍ବାଚନ କମିଶନ ଦେଶର 5ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ପାଇଁ ବିଭିନ୍ନ ପର୍ଯ୍ୟାୟର ନିର୍ବାଚନ ତାରିଖ ଘୋଷଣା କରିଥିଲେ। ସେହି ଅନୁସାରେ ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟରେ ନିର୍ବାଚନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରି ପଶ୍ଚିମବଙ୍ଗରେ ଏତେ ପର୍ଯ୍ୟାୟର ନିର୍ବାଚନ ପଛରେ ମୋଦି ଶାହାଙ୍କ ହାତ ଅଛି ଏବଂ ନିର୍ବାଚନ କମିଶନର ବିଜେପିକୁ ସୁହାଇଲା ଭଳି ନିର୍ବାଚନ କରାଉଛନ୍ତି ବୋଲି ଅମୂଳକ ଅଭିଯୋଗ ଆଣିଥିଲେ ମମତା। ଠିକ୍ ସେହିଦିନ ବିଳମ୍ବିତ ରାତିରେ ଘଟିଛି ଏପରି ଘଟଣା। ଆଗାମୀ ନିର୍ବାଚନରେ ନିଶ୍ଚିତ ପରାଜୟର ସମ୍ଭାବନା ଦେଖି ଏବେ ହିଂସ୍ର ହୋଇ ଉଠିଛନ୍ତି ଟିଏମସିର କର୍ମୀ। ଗତ କିଛି ବର୍ଷ ମଧ୍ୟରେ ଟିଏମସି ଗୁଣ୍ଡାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ହିଂସାରେ ଅନେକ ବିଜେପି କର୍ମୀ ମୃତ୍ୟୁବରଣ କରିଛନ୍ତି। ମମତାଙ୍କ କୁଶାସନରେ ଅତିଷ୍ଠ ହୋଇ ଏବେ ବେଙ୍ଗଲର ଭୋଟରମାନେ ବିଜେପିକୁ ଏକମାତ୍ର ବିକଳ୍ପ ଭାବରେ ଗ୍ରହଣ କରିନେଇଥିବାରୁ ଦିଦି ମମତାଙ୍କ ସମେତ ତାଙ୍କ ଦଳର କର୍ମୀମାନେ ହିଂସ୍ର ହୋଇ ଉଠିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।